ଚାବି ହଜିଗଲା, ନକଲି ଚାବି ମିଳିଲା, ଏବଂ ଯେଉଁ ଯାଇଥିଲେ ଖୋଜିବା ପାଇଁ ଗଲେ ଦମ୍ଭର ସହ ଗଲେ ପୁଣି ଫେରିକି ଆସିଲେ। ଶୁଣନ୍ତୁ, ମୁଁ ଆପଣଙ୍କୁ କହିଦେଉଛି ପ୍ରାଞ୍ଜଳ ଭାବରେ, ଚାବି ହଜିବା ଡ୍ରାମା ସେତେବେଳେ ଯେଉଁ ଜିଲ୍ଲାପାଳ ଥିଲେ ସିଏ ତାଙ୍କର ଚାବି ହଜିବା ଡ୍ରାମା କରିଥିଲେ। ଶୁଣନ୍ତୁ ପରିଷ୍କାର ଭାବରେ, ଯେତେବେଳେ ଶ୍ରୀମନ୍ଦିରକୁ ସରକାର ରାଜ୍ୟ ସରକାର ନେଲେ ସେତେବେଳେ ସମ୍ପୂର୍ଣ୍ଣ ଭାବରେ ଭଣ୍ଡାରର ମାଲିକ ଥିଲେ ଗଜପତି ମହାରାଜା। ଗଜପତି ମହାରାଜା ଯେତେବେଳେ କେସ୍ କରିକିରି ସୁପ୍ରିମକୋର୍ଟ ଯାଇଥିଲେ ଏବଂ ଗଜପତି ମହାରାଜା ରତ୍ନଭଣ୍ଡାରର ଚାବି ହସ୍ତାନ୍ତର କରିନଥିଲେ ରାଜ୍ୟ ସରକାରଙ୍କୁ, ରାଜ୍ୟ ସରକାର ସେତେବେଳେ ଇନଭିଟେସନ୍ କରି ଚାବିକି ଭାଙ୍ଗିକିରି ଡୁପ୍ଲିକେଟ୍ ଚାବି ପକାଇଥିଲେ, ଯେଉଁଟାକି ଶ୍ରୀମନ୍ଦିର ରେକର୍ଡ଼ ରୁମ୍ରେ ରତ୍ନଭଣ୍ଡାର ଫାଇଲ୍ରେ ପରିଷ୍କାର ପ୍ରାଞ୍ଜଳ ଭାବରେ ଲେଖା ଅଛି। ସେ ଚାବିର ନାଁ ହେଲା ଡୁପ୍ଲିକେଟ୍ ଚାବି। ଏବଂ ଦ୍ୱିତୀୟ କଥା କହୁଛି ଆପଣଙ୍କୁ, ଯେଉଁ ରତ୍ନଭଣ୍ଡାର ଖୋଲିବା ନ ଖୋଲିବା ଏବଂ ଇନଭିଟେସନ୍ ତା ବାରମ୍ବାର ଦୁଇଥର ଇନଭିଟେସନ୍ ହୋଇସାରିଛି, କିନ୍ତୁ ବର୍ତ୍ତମାନ ଯେଉଁ ଆପଣଙ୍କର ଯେଉଁ କହୁଛନ୍ତି ରତ୍ନଭଣ୍ଡାର ଖୋଲିବା କଥା, ରାଜ୍ୟ ସରକାର ଚିନ୍ତା କରୁଛନ୍ତି। ଆପଣଙ୍କ ଟିଭି ମାଧ୍ୟମରେ ଜାଣିବା ଦରକାର ଯେ ରଘୁନାଥ ବେଶ କରିବା ପାଇଁ ଯେଉଁ ରଘୁନାଥ ବେଶର ଅଳଙ୍କାର ତା'ର ଆୟୁଧ ସବୁ ସେଇ ବିଦର ରତ୍ନଭଣ୍ଡାରରେ ଅଛି। ରାଜ୍ୟ ସରକାର ବର୍ତ୍ତମାନ ଚିନ୍ତା କରୁଛି ରଘୁନାଥ ବେଶ କରିବେ, ବାଧ୍ୟ ହୋଇକରି ରତ୍ନଭଣ୍ଡାର ଖୋଲିବେ, କିନ୍ତୁ ବର୍ତ୍ତମାନ ଯେଉଁ ଆପଣ କହିଦେଲେ ଆପଣଙ୍କ କଥାରେ ଖୋଲିଦେବେ। ଶୁଣନ୍ତୁ, ସାଧାରଣ ମୋ ପାଖରେ କ'ଣ ଅଛି, ମୋ ଘରେ କ'ଣ ଅଛି, ଯଦି ଆପଣ ଆମେ କହୁନୁ ଖୋଲିବା ପାଇଁ ଆଜ୍ଞା, ମୁଁ ଖାଲି ଏତିକି ଆପଣଙ୍କୁ ପଚାରିବା ପାଇଁ ଚାହୁଁଛି ଯେ ଆପଣ ଏବେ କହିଲେ ଯେଉଁ ଚାବି ହଜିବା ଏକ ଡ୍ରାମା ଥିଲା, ଯଦି ଡ୍ରାମା ଥିଲା ଆପଣ କହୁଛନ୍ତି ପୁଣି ଜିଲ୍ଲାପାଳ ଡ୍ରାମା କରିଥିଲେ, ପୂର୍ବତନ ଜିଲ୍ଲାପାଳ କାହିଁକି ଡ୍ରାମା କରିଥିଲେ? ହଁ, ନିଶ୍ଚିତ ଭାବରେ ଆପଣ ପଚାରନ୍ତୁ, ବୁଝନ୍ତୁ ସେ ରେକର୍ଡ଼ ସେ ସମୟରେ ଦେଖନ୍ତୁ କି ସେଇ ଜିଲ୍ଲାପାଳ କହୁଥିଲେ ଚାବି ନାହିଁ, ଫେର ସେଇ ଜିଲ୍ଲାପାଳ କହିଲେ ଚାବି ମିଳିଲା। ଶୁଣନ୍ତୁ, ସେ ସମୟ ଘଟଣା ଛାଡ଼ନ୍ତୁ, ବର୍ତ୍ତମାନ ରାଜ୍ୟ ସରକାର ଶ୍ରୀମନ୍ଦିରକୁ ପୁରା ଅଗ୍ର ଅଧିକାର ଦେଇଛନ୍ତି ଏବଂ ଜଗନ୍ନାଥଙ୍କର ରଘୁନାଥ ବେଶ କରିବା ପାଇଁ ରାଜ୍ୟ ସରକାର ଚିନ୍ତା କରୁଛନ୍ତି। ନିଶ୍ଚିତ ଭାବରେ ରତ୍ନଭଣ୍ଡାର ଖୋଲିବେ ଏବଂ ରତ୍ନଭଣ୍ଡାରରେ ଯେଉଁ ଅଳଙ୍କାର ଅଛି ସେ ସୁରକ୍ଷିତ ଭାବରେ ଅଛି, କାରଣ ଜଗନ୍ନାଥ ହେଉଛନ୍ତି ଜୀବିତ ଠାକୁର, ତାଙ୍କର ଅଳଙ୍କାର କ'ଣ, ତାଙ୍କର ଫୁଲଟେ କି ତାଙ୍କର ଯଦି ଲୁଗାଟିଏ କିଏ ନେବ ତାକୁ ବି ଜଗନ୍ନାଥ ଛାଡ଼ିବେନି, ତାଙ୍କର ଇଏ ହେଲା ଜୀବିତ ଠାକୁର। ଖାଇବା ଆଉ ପିନ୍ଧିବା ସକ୍ ହେଉଛି ଏଙ୍କର ଇଏ ରାଜା ଦି ରାଜେଶ୍ୱର। ପ୍ରଫୁଲ୍ଲ ବାବୁ, ଟିକେ ମୁଁ ଆପଣଙ୍କୁ ଅଟକାଉଛି, ରାମଚନ୍ଦ୍ର ବାବୁ ଆପଣଙ୍କ ପାଖକୁ ଆଉଥରେ ଆସୁଛି। ପ୍ରଫୁଲ୍ଲ ବାବୁ, ଯାହା ରାମଚନ୍ଦ୍ର ବାବୁ କହୁଛନ୍ତି ଯେ ଚାବି ହଜିବା ଏକ ଡ୍ରାମା ଥିଲା, ଏ ଡ୍ରାମା ଜିଲ୍ଲାପାଳ ପୂର୍ବତନ ଜିଲ୍ଲାପାଳ କରିଥିଲେ, ଯଦି କରିଥିଲେ ଇଏ ଏକ ଅପରାଧ ନୁହେଁ କି? ସେ ତାଙ୍କର କହିବା କଥା ରାମଚନ୍ଦ୍ର ବାବୁଙ୍କର ଯେ ଡୁପ୍ଲିକେଟ୍ ଚାବି ହିଁ ଅଛି, ଡୁପ୍ଲିକେଟ୍ ଚାବି କରାଯାଇନଥିଲା, ସବୁ ଡ୍ରାମା ଥିଲା, ତାହେଲେ ଜିଲ୍ଲାପାଳ ଡ୍ରାମା କରିଥିଲେ ନା? ସେ କ'ଣ କରିଥିଲେ ନ କରିଥିଲେ ସେ କଥା ତ ସରକାର ଅନୁସନ୍ଧାନ କରିନାହାନ୍ତି, ତଦନ୍ତ କରିନାହାନ୍ତି। ତେବେ ପାର୍ଥକ୍ୟଟା ହେଉଛି ଯେ ଉଭୟ ଜୟନ୍ତ ଷଡ଼ଙ୍ଗୀ ହେଉଛନ୍ତି ବୀରଗୋବିନ୍ଦପୁରର ଜଣେ ଶାସନୀ ବ୍ରାହ୍ମଣ ଏବଂ ସେ ହେଉଛନ୍ତି ଜଣେ ଜଗନ୍ନାଥ ପ୍ରେମୀ, ଜଗନ୍ନାଥଙ୍କର ସେ ହେଉଛନ୍ତି ବଡ଼ ଭକ୍ତ, ଆଉ ରାମଚନ୍ଦ୍ର ଦାସ ମହାପାତ୍ର ସେ ହେଉଛନ୍ତି ସୁଭଦ୍ରାଙ୍କର ବାଡ଼ଗ୍ରାହୀ, ସେ ମଧ୍ୟ ଜଗନ୍ନାଥଙ୍କର ଜଣେ ବଡ଼ ଭକ୍ତ। ସେ ପ୍ରକାର ଦୁର୍ଲଭ ସୁଯୋଗ ମୋ ଭାଗ୍ୟରେ ମିଳିନାହିଁ, ତେଣୁ ମୁଁ ନିଜକୁ ହତଭାଗ୍ୟ ମନେ କରୁଛି। ତେବେ କଥାଟା ହେଉଛି ଯେ ଏ ଦୁଇ ଜଣ ତ କହିବେ ଯେ ଜଗନ୍ନାଥ କାହାକୁ ଛାଡ଼ନ୍ତି ନାହିଁ, କିନ୍ତୁ ମୁଁ ଜଣେ ଭୌତିକବାଦୀ ହିସାବରେ ମୁଁ ଦେଖିଛି ଯେତେ ଲୋକ ବଡ଼ଦାଣ୍ଡ କଡ଼ରେ ଜଗନ୍ନାଥଙ୍କର ଜମିକୁ ସବୁ ନେଇଯାଇକି ଘର କରିକି ଆଜି କହୁଛନ୍ତି ଆମକୁ ଦେଇଦିଅ ନିବାସୀ କରିଦିଅ ବୋଲି, ସେମାନେ ସେମାନଙ୍କୁ ଜଗନ୍ନାଥ କି ଦଣ୍ଡ ଦେଇଛନ୍ତି? କିଛି ତ ଦେଇନାହାନ୍ତି। ଜଗନ୍ନାଥଙ୍କ ମନ୍ଦିରକୁ ଯେଉଁ କେଶୋଦାସ ମାରୁ ଆସିକି ଯେତେବେଳେ ଆକ୍ରମଣ କଲା, ନିଆଁ ଲଗାଇଲା, ରଥ ପୋଡ଼ିଦେଲା, ତାର କ'ଣ ହେଲା? ଯେଉଁ କଥା କହୁଛନ୍ତି ଫିରୋଜ ଶାହ ତୁଗଲକ ପୁରୁଷୋତ୍ତମଙ୍କ ମୂର୍ତ୍ତିକୁ ନେଇଗଲା ମନ୍ଦିର, 90 ବର୍ଷ କାଳ ଖାଲି ପଡ଼ିଲା, କପଡ଼ା ଦେଇ ବାସିଲାରୁ ଜଗନ୍ନାଥଙ୍କୁ ବସେଇଲେ, ସେ ତୁଗଲକର କ'ଣ କ୍ଷତି କଲେ ଜଗନ୍ନାଥ ବା ପୁରୁଷୋତ୍ତମ? ତେଣୁ ସେ କଥା ନୁହେଁ, କଥା କାହାର କ'ଣ ହେଇଥିବ ସେ କଥା ସେ ଜାଣିଥିବ, ସେ ଛାଡ଼ନ୍ତିନି ବୋଲି ମୁଁ କହିପାରିବିନି, କିନ୍ତୁ ଛାଡ଼ନ୍ତି ବୋଲି ବି କହିପାରିବିନି। କିନ୍ତୁ ଏବେ ରଘୁନାଥ ବେଶ ହେଲେ ମହାପ୍ରଭୁଙ୍କର ସେତେବେଳେ ରତ୍ନଭଣ୍ଡାର ଖୋଲାଯିବ, ଲୋକମତକୁ ସମ୍ମାନ ଦେବା ନା ଦେବାନି? ମତେ ଏ ମୋ ମନରେ ଏଇ ପ୍ରସଙ୍ଗଟା ଆସୁଛି। ଖାଲି ଖାଲି ରତ୍ନଭଣ୍ଡାର ରହସ୍ୟ ନୁହେଁ, ବ୍ରହ୍ମ ବିଭ୍ରାଟର କଥା ମଧ୍ୟ ତଦନ୍ତ ହେଇପାରିଲା ନାହିଁ। ଖାଲି ବ୍ରହ୍ମ ବିଭ୍ରାଟର କଥା ନୁହେଁ, ଦାରୁ ଚୟନରେ ଯେଉଁ ପ୍ରକାର ଘଟଣା ଘଟିଲା ସେ ମଧ୍ୟ ବାହାରିପାରିଲା ନାହିଁ। ତେଣୁ ଯଦି ସରକାରଙ୍କ ପାଖରେ ଥିବା ଗୋଟେ ମନ୍ଦିରର ଏବଂ ଯାହାକୁ ଆମେ ମାନେ ସମସ୍ତଙ୍କୁ ତ ଆମେ ହିନ୍ଦୁ କହିକି ଜଗନ୍ନାଥଙ୍କ ଭକ୍ତ କହିଦେଉଛେ 4.5 କୋଟି, ତା ଭିତରେ ମୁସଲମାନ ବି ଆମର ଭକ୍ତ ହେଇଯାଉଛନ୍ତି, ଖ୍ରୀଷ୍ଟିଆନ ବି ଭକ୍ତ ହେଇଯାଉଛନ୍ତି, ବୌଦ୍ଧ ବି ଭକ୍ତ ହେଇଯାଉଛନ୍ତି। ଏବେ ନିଜ ମୋବାଇଲରେ ଅର୍ଗସ୍ ନ୍ୟୁଜ୍ର ଆପ୍ ମାଧ୍ୟମରେ ଆପଣ ଦେଖିପାରିବେ ଲାଟେଷ୍ଟ ଅପଡେଟ୍ସ,
आउ लाइव गूगल प्ले स्टोर किंबा एप्पल ऐप स्टोर आज ही डाउनलोड करंतु अर्गस न्यूज ऐप इंस्टॉल करंतु निज मोबाइल रे बस खबर बे आपन को हाथ पहांतर आपन भी जोड़ी होंतु अर्गस सहित अर्गस रो नुआ ऐप रे सत्य रो संधान रे अर्गस सबुबळे लोकन को साथ रे।